ମନରେ 4ଟା ସମୟରୁ ରାତି 8ଟା ପର୍ଯ୍ୟନ୍ତ, ଶୟନ ପର୍ଯ୍ୟନ୍ତ ଭଗବାନଙ୍କର ଝୁଲଣ ଯାତ୍ରା ଏବଂ ଝୁଲଣ ଯାତ୍ରା ବିଷୟରେ ଭକ୍ତମାନଙ୍କ ଦ୍ୱାରା ବିଭିନ୍ନ ସଙ୍ଗୀତ, ରାଗରାଗିଣୀ, ତତ୍ସହିତ ତାଙ୍କର ଲୀଳା ଚରିତ୍ରକୁ ସ୍ମରଣ କରିବା। ଆଜି ରୂପାନୁଗ ଗୁରୁବର୍ଗର ଗର୍ବ ଗୌରବ ଶ୍ରୀ ରୂପଗୋସ୍ୱାମୀ ପାଦଙ୍କର ବିରହ ମହାମହୋତ୍ସବ। ତେଣୁ ଆଜି ଦିନରେ ଆମେ ଗୁରୁଦେବଙ୍କ ସହିତ ସମସ୍ତେ ଯାଉ ରୂପ ଗୋସ୍ୱାମୀ ପାଦଙ୍କ ଶ୍ରୀ ଦାମୋଦର ଗୌଡ଼ୀୟ ମଠ ପରିକ୍ରମା କରି ତାଙ୍କ ଚରଣରେ ଭକ୍ତି ପୁଷ୍ପାଞ୍ଜଳି ଅର୍ପଣ କରୁ ଏବଂ ଜୟ ରୂପ ସନାତନ ଭଟ୍ଟ ରଘୁନାଥ ଶ୍ରୀଜୀବ ଗୋପାଳ ଭଟ୍ଟ ଦାସ ରଘୁନାଥ ଷଡ଼ଗୋସ୍ୱାମୀ ପ୍ରଭୁଙ୍କୁ ବନ୍ଦନା କରି ଗୁରୁମାନଙ୍କ ମୁଖରୁ ଏବଂ ଆଚାର୍ଯ୍ୟମାନଙ୍କ ମୁଖରୁ ରୂପ ଗୋସ୍ୱାମୀଙ୍କର ବିଭିନ୍ନ ପ୍ରକାର ଭକ୍ତିମୂଳକ ଲୀଳା ଶ୍ରବଣ କରୁ। ଏହି ପରିପ୍ରେକ୍ଷୀରେ ଆଜି ପବିତ୍ର ଦ୍ୱାଦଶୀ ତିଥି ଏବଂ ରୂପ ଗୋସ୍ୱାମୀଙ୍କର ଯେଭଳି ଚୈତନ୍ୟ ମହାପ୍ରଭୁଙ୍କର ସ୍ୱୟଂ ରୂପ କଦାମହ୍ୟଂ ଦଦାତି ତଂ ସ୍ୱପଦାନ୍ତିକମ୍, ରୂପ ଗୋସ୍ୱାମୀ ପାଦ ସାକ୍ଷାତ ନିଜେ ଚୈତନ୍ୟ ମହାପ୍ରଭୁଙ୍କର ରୂପ ହିଁ ଦ୍ୱିତୀୟ ରୂପରେ ଆସନ୍ତି। ଯେମିତି କୃଷ୍ଣସ୍ତୁ ଆତ୍ମଜ ଉତ୍ପନ୍ନେ ଜାତ ଆହ୍ଲାଦ, ନନ୍ଦସ୍ତୁ ଆତ୍ମଜ ଉତ୍ପନ୍ନେ ଜାତ ଆହ୍ଲାଦ। ଯେଭଳି ନନ୍ଦଙ୍କର ଆତ୍ମା ହିଁ କୃଷ୍ଣ ରୂପରେ ଜନ୍ମ ହୋଇ ସେ ସାରା ଜଗତ କୋଟି ବିଶ୍ୱ ବ୍ରହ୍ମାଣ୍ଡକୁ ଆହ୍ଲାଦ ଆନନ୍ଦ ଦିଅନ୍ତି, ତଦ୍ରୁପ ଚୈତନ୍ୟ ମହାପ୍ରଭୁଙ୍କର ହୃଦୟର ଭାବକୁ କେବଳ ଜଣେ ଜାଣିପାରୁଥିଲେ, ସେ ହୃଦୟର ଭାବକୁ ପ୍ରକାଶ କରୁଥିଲେ, ସେ ହେଉଛନ୍ତି ସ୍ୱୟଂ ରୂପ। ରୂପ ଗୋସ୍ୱାମୀ କହିଲେ ସ୍ୱୟଂ ଚୈତନ୍ୟ ମହାପ୍ରଭୁ ହିଁ ତାଙ୍କର ରୂପ ଆତ୍ମା ରୂପରେ। ଯଦ୍ୟପି ସନାତନ ଗୋସ୍ୱାମୀ ରୂପ ଗୋସ୍ୱାମୀ, ସନାତନ ଗୋସ୍ୱାମୀ ଲବଙ୍ଗ ମଞ୍ଜରୀ, ରୂପ ଗୋସ୍ୱାମୀ ରୂପ ମଞ୍ଜରୀ ଏବଂ ଜୀବ ଗୋସ୍ୱାମୀ ପାଦ ତତ୍ତ୍ୱାଚାର୍ଯ୍ୟ, ରସିକ ତତ୍ତ୍ୱାଚାର୍ଯ୍ୟ, ରସିକ ଭାବୁକ ହେଉଛନ୍ତି ଶ୍ରୀଲ ରୂପ ଗୋସ୍ୱାମୀ ପାଦ ଏବଂ ଶ୍ରୀ ରାଧାକୁଣ୍ଡଙ୍କର ଉତ୍ପତ୍ତିର ଯେ ଆଚାର୍ଯ୍ୟ ହେଉଛନ୍ତି ଶ୍ରୀ ଜୟରୂପ ସନାତନ ଭଟ୍ଟ ରଘୁନାଥ। ରଘୁନାଥ ଭଟ୍ଟଙ୍କର ହେଉଛନ୍ତି ଶ୍ରୀ ରାଧା ରମଣ ବିହାରୀଙ୍କୁ ପ୍ରାଗଟ୍ୟ କରିଛନ୍ତି, ଗୋବିନ୍ଦ ଦେବଙ୍କୁ ପ୍ରାଗଟ୍ୟ କରିଛନ୍ତି ଜୀବ ଶ୍ରୀ ରୂପ ଗୋସ୍ୱାମୀ ପାଦ, ସନାତନ ଗୋସ୍ୱାମୀ ପାଦ ସମ୍ବନ୍ଧ ତତ୍ତ୍ୱକୁ ପ୍ରକଟ କରିଛନ୍ତି, ସେ ହେଉଛନ୍ତି ରାଧା ମଦନ ମୋହନ। ଜୀବ ଗୋସ୍ୱାମୀ ପାଦଙ୍କ ହୃଦୟରୁ ପ୍ରକଟ ହେଉଛନ୍ତି ରାଧା ଦାମୋଦର ଜୀବ, କାର୍ତ୍ତିକ ମାସର ଇଷ୍ଟ ଦେବତା, ଏବଂ ଗୋପାଳ ଭଟ୍ଟଙ୍କର ହୃଦୟରୁ ପ୍ରକଟ ହୋଇଛନ୍ତି ପ୍ରଭୁ ଶାଳଗ୍ରାମ ଶ୍ରୀ ରାଧା ରମଣ ଦେବ। ରାଧା ରମଣଙ୍କ ଦେବଙ୍କ ଭିତରେ ସମସ୍ତେ ଅଛନ୍ତି, ଗୋବିନ୍ଦ, ଗୋପୀନାଥ, ମଦନ ମୋହନ, ଏବଂ ଶ୍ରୀ ରାଧା କୁଣ୍ଡକୁ ପ୍ରକଟ କରିଛନ୍ତି ଦାସ ଗୋସ୍ୱାମୀ ରଘୁନାଥ ଦାସ ଗୋସ୍ୱାମୀ। ରଘୁନାଥ ଦାସ ଗୋସ୍ୱାମୀ କ୍ରନ୍ଦନ କରୁଛନ୍ତି, ହେ ଗିରିରାଜ ଗୋବର୍ଦ୍ଧନ, ମୋତେ ତମେ ତଳହଟିରେ କହିଲ, ମୋତେ ତମେ ତମ ସ୍ଥାନରେ ଟିକେ ସ୍ଥାନ ଦିଅ। ଠିକ ଅଛି, ଗୋବର୍ଦ୍ଧନ ତାଙ୍କୁ ଦେଇଦେଲେ ସ୍ଥାନ। ତାପରେ କହିଲେ ମୋତେ ଟିକେ ରାଧା କୁଣ୍ଡରେ ଟିକେ ସ୍ଥାନ ଦିଅ। ରାଧା କୁଣ୍ଡକୁ ମଧ୍ୟ ପ୍ରକଟ କଲେ। କହିଲେ ଏ ବୃନ୍ଦାବନର ଗୋଟିଏ ଗୋଟିଏ କଣ ଧୂଳି ଏବଂ ଏ ବୃନ୍ଦାବନର ଯେକୌଣସି ଲୀଳା ସେ କୃଷ୍ଣ ପ୍ରେମର ଉଦ୍ରେକ, ପ୍ରେମ ଉଦ୍ରେକ, ଅର୍ଥାତ ଯିଏ ସେ ବ୍ରଜ ଧୂଳିକୁ ଖାଲି ଛୁଇଁ ଦବ, ସେ ବ୍ରଜ ମାଟିକୁ ଖାଲି ଛୁଇଁ ଦବ, ଶ୍ରୀ ରାଧା ଅଙ୍କିତ ପଦଭୂମି ଶ୍ରୀ କୃଷ୍ଣଙ୍କର ଅଷ୍ଟାଦଶ ଚିହ୍ନରେ ଅଙ୍କିତ ହେଉଛନ୍ତି ଶ୍ରୀ ବୃନ୍ଦାବନ ଧାମ। ପ୍ରେମାଞ୍ଜନ ଛୁରିତ ଭକ୍ତି ବିଲୋଚନେନ ସନ୍ଥ ସଦୈବ ହୃଦୟେଷୁ ବିଲୋକୟନ୍ତି। ସାଧୁ ସନ୍ଥମାନେ ସେଇ ବୃନ୍ଦାବନ ଧାମକୁ ସଦା ସର୍ବଦା ହିଁ ସ୍ମରଣ କରୁଛନ୍ତି। ଆଉ ସେ ବ୍ରଜ ଗୋସ୍ୱାମୀ ପାଦ କହୁଛନ୍ତି ଯେ ଏ ବୃନ୍ଦାବନରେ ଧୂଳିକଣା ଠାରୁ ପିମ୍ପୁଡ଼ି ଠାରୁ ଆରମ୍ଭ କରି ସମସ୍ତ ବସ୍ତୁ ହେଉଛନ୍ତି ଚିନ୍ମୟ। ତେଣୁ ଯିଏ ଭାଗ୍ୟବାନ, ଯିଏ ଭାଗ୍ୟବତୀ, ଏଇ ଧାମରେ ଗୋଟିଏ ରାତି ଶୋଇବାର ଯଦି ସୁଯୋଗ ପାଇଯାଆନ୍ତି, ତାହେଲେ ତାଙ୍କର ଭୂଲୋକରୁ ଗୋଲୋକର ଯାତ୍ରା ପ୍ରଶସ୍ତ ହେଇଯାଏ। ସେ କେବେ ସ୍ୱପ୍ନରେ ଯମାଳୟ ଦେଖିବ ନାହିଁ। ଯଦି ବହୁ ଦୂରରେ ରହି ବୃନ୍ଦାବନକୁ ସ୍ମରଣ କରି ଯାହାର ପ୍ରାଣ ଯାଏ, ସେ ମଧ୍ୟ କ'ଣ କରେ? ବୃନ୍ଦାବନ ପ୍ରାପ୍ତି ହୁଏ। ଯଦି କୌଣସି ବ୍ୟକ୍ତି ଅଜାଣତରେ ବୃନ୍ଦାବନରେ ଶରୀର ପ୍ରାପ୍ତି ହେଇଗଲା, ସେ ମଧ୍ୟ ବୃନ୍ଦାବନ ପ୍ରାପ୍ତି ହୁଏ। ବୃନ୍ଦାବନକୁ ସ୍ମରଣ କରି ଯଦି କେହି। ତେଣୁ ଆଜି ଏକ ବିଶେଷ ଲୀଳା ଶ୍ରୀପାଦ ଆମ ସନ୍ନ୍ୟାସ ଗୁରୁଦେବଙ୍କର ଆଜି ହେଉଛନ୍ତି ଆବିର୍ଭାବ ତିଥି। ତାଙ୍କ ଆବିର୍ଭାବ।